ଯେତେବେଳେ ଯେକୌଣସି ବ୍ୟକ୍ତି ଭକ୍ତ ପୂର୍ଣ୍ଣ ବିଶ୍ୱାସ ରଖିଥାଏ ମହାପ୍ରଭୁଙ୍କ ଚରଣରେ, ତ ସେ ଯେକୌଣସି ବିପଦରେ ବି ଥାଉ, ଯେତେ ବି ସଂଘର୍ଷପୂର୍ଣ୍ଣ ଜୀବନରେ ଥାଉ, ସେ କେବେ ଆଶା ହରାଏନି, ବିଶ୍ୱାସ ହରାଏନି। ତ ଏ ଭଜନ ମୁଁ ମହାପ୍ରଭୁ ଚୈତନ୍ୟ ମହାପ୍ରଭୁଙ୍କ ଚରଣରେ ପ୍ରଣାମ କରୁଛି। ହରେ କୃଷ୍ଣ। ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ଯିବେ ଦୟା କରି, ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ଯିବେ ଦୟା କରି, ସୁପାର୍ଷଦ ଧାମ ସହବତାରି, ସୁପାର୍ଷଦ ଧାମ ସହବତାରି, ଅତ୍ୟନ୍ତ ଦୁର୍ଲଭ ପ୍ରେମ କରିପାରେ ଦାନ, ଅତ୍ୟନ୍ତ ଦୁର୍ଲଭ ପ୍ରେମ କରିବାରେ ଦାନ, ଶିଖାୟ ଶରଣାଗତି ଭକତେର ପ୍ରାଣ, ଶିଖାୟ ଶରଣାଗତି ଭକତେର ପ୍ରାଣ, ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ দৈন্যাত্মনিবেদন গোতে ত্বৈবরান, দৈন্যাত্মনিবেদন গুপ্ত ত্বৈবরান, অবশ্য রাখিবে কৃষ্ণ বিশ্বাস পালন, অবশ্য রাখিবে কৃষ্ণ বিশ্বাস পালন, শ্রীকৃষ্ণ চৈতন্য প্রভু জীবে দয়া করি, শ্রীকৃষ্ণ চৈতন্য প্রভু জীবে দয়া করি, সুপার্ষদ ধাম সহবতারি, সুপার্ষদ ধাম সহবতারি। হরে কৃষ্ণ।